ରାସ୍ତାରେ ଗଛ ପଡ଼ିଯାଇ ଲୋକ ବହୁତ ହଇରାଣ ହେଉଛନ୍ତି। ଏ ଗଛଟାକୁ କାଟିବା ପାଇଁ ଆମେ ଜଣାଉଛୁ। ବହୁତ ଗାଡ଼ିବାଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଗାଁ ବାଲା ସମସ୍ତେ। ବହୁତ ଲୋକ ହଇରାଣ ହେଉଛନ୍ତି। ଏଇଟା ପାଇଁ ଟିକେ ବହୁତ ଚିନ୍ତା ଲାଗୁଛି। ଟିକେ ଦୁଃଖ ବୁଝରେ ଭାଇମାନେ, ଯିବା ଆସିବା ଲୋକ ପାଇଁ। ଗଛ ପୋଡ଼ି ଯାଇଛି, ବହୁତ ହଇରାଣ ହେଉଛନ୍ତି। ଭାଇମାନେ ଟିକେ ସାହାଯ୍ୟ କରନ୍ତୁ। ଆଗକୁ କେମିତି ନାଁଟା ଗୋଟେ ରହିବ। ଏତେ ଦୁଃଖ ପାଉଛନ୍ତି ଗାଡ଼ିବାଲା ମାନେ, କଷ୍ଟ ପଡୁଛନ୍ତି। ଟିକେ ଠେଲବା ପାଇଁ ଟିକେ ମିଶନ୍ତୁ। ରାସ୍ତାରେ ଗଛ ପଡ଼ି ଯାଇଛି। ଭାଇ ଧୀରେ ଧୀରେ ଆସନ୍ତୁ, ଧୀରେ। माँ के बिना के चार जोर रख मिशो भाई, चार जोर रख मिशो। हाँ